ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ କେମିତି ମାଙ୍କଡ଼ମାନେ ତାଙ୍କର ମାନେ ଗୋଟେ କଦଳୀ ପାଇଁ, ସାମାନ୍ୟ କଦଳୀ ପାଇଁ ମାନେ ଏମିତି ଖଣ୍ଡଯୁଦ୍ଧ ବା ସଂଘର୍ଷ ଚଲେଇଛନ୍ତି। ଏସବୁ ପ୍ରଭାବ ରହିଛି କରୋନା ପ୍ରଭାବରେ, କାରଣ ଏଇଟା ଥାଇଲାଣ୍ଡରୁ ଏ ଚିତ୍ରଟି ଆସିଛି ବା ଏ ଭିଡ଼ିଓଟି ଆସିଛି। ତ ଥାଇଲାଣ୍ଡରୁ ଯିଏ ରହିଛନ୍ତି ବାସିନ୍ଦା ସେମାନେ କହିଛନ୍ତି ଆମେ ଏମିତି ଭୟଙ୍କର କଥା କେବେ ବି ଦେଖିନାହୁଁ, କାରଣ ଶହ ଶହ ମାଙ୍କଡ଼ ମାତ୍ର ଗୋଟେ କଦଳୀ ପାଇଁ ସେମାନେ ଏମିତି ଯୁଦ୍ଧ ଲାଗିଛନ୍ତି। କାରଣ କଦଳୀ ପାଇଁ ପ୍ରକୃତ କାରଣ ନୁହେଁ, ଭୋକ ହିଁ ତାଙ୍କର ପ୍ରକୃତ କାରଣ। କାରଣ ଯେଉଁ କରୋନା ଭୟ ରହିଛି, କରୋନା ଭୟରେ କୌଣସି ପର୍ଯ୍ୟଟକ ବୁଲିବାକୁ ଯାଉନାହାନ୍ତି, ତାଙ୍କୁ ସେହି ଅନୁସାରେ ସଫିସିଏଣ୍ଟ ଖାଦ୍ୟ ମିଳୁନାହିଁ, କାଁ ଭାଁ କେଉଁଠି ଜଣେ ଅଧେ ଗଲା ବେଳକୁ ତ ଏତେ ଏତେ ମାଙ୍କଡ଼ ତ ତାଙ୍କୁ ଖାଇବାକୁ ମିଳୁନି। ସେଥିପାଇଁ ଗୋଟେ କଦଳୀ ପାଇଁ ଶହ ଶହ ମାଙ୍କଡ଼ ଏମିତି ସଂଘର୍ଷ ଲଗେଇଛନ୍ତି। ଲୋକ ବି ସେଠିକାର ଭୟଭୀତ ହୋଇଯାଇଛନ୍ତି, କାରଣ ଏତେ ମାଙ୍କଡ଼ ଯଦି କୌଣସି ମଣିଷ ଜଣେ ବି ପଡ଼ିଯାଏ ତ ସେମାନେ ବି ତାକୁ ଛାଡ଼ିବେନି, ମାରିବାକୁ ଛାଡ଼ିବେନି ବୋଲି ଯାହା ଜଣାପଡ଼ୁଛି। ତ ଏମିତି ଭୟଭୀତ ଲାଗୁଛି, କାରଣ କରୋନାର ଭୟ ସାରା ବିଶ୍ୱରେ ପଡ଼ିଥିଲା ବେଳେ ପଶୁ ପକ୍ଷୀ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିସାରିଲାଣି। ତ ଏହା ଉପରେ ଆପଣଙ୍କର କ'ଣ ମତ ରହିଛି ମୁଁ ନିଶ୍ଚିତ ଜାଣିବା ପାଇଁ ଚାହିଁବି। ସେଥିପାଇଁ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର।